ସାବିତ୍ରୀ ଗୋପାଳ ଜୁନିୟର କଲେଜ ବିରିବିରାରେ ପ୍ରତିଷ୍ଠା ଦିବସ ଅନୁଷ୍ଠିତ। ସୁନ୍ଦରଗଡ଼ ଜିଲ୍ଲା ସଦର ବ୍ଲକ ଅନ୍ତର୍ଗତ ବିରିବିରା ପଞ୍ଚାୟତର ବିରିବିରା ଗାଁରେ ସାବିତ୍ରୀ ଗୋପାଳ ଜୁନିୟର କଲେଜର ପ୍ରତିଷ୍ଠା ଦିବସ ଶୁକ୍ରବାର ଅନୁଷ୍ଠିତ ହୋଇଯାଇଛି। ଉକ୍ତ କଲେଜ 2010 ମସିହା ଅଗଷ୍ଟ 2 ତାରିଖ ଦିନ ପ୍ରତିଷ୍ଠା କରାଯାଇଥିଲା। ସେହିଦିନଠାରୁ ପ୍ରତ୍ୟେକ ବର୍ଷ ଅଗଷ୍ଟ 2 ତାରିଖ ଦିନ ପାରମ୍ପରିକ ଭାବେ ସତ୍ୟନାରାୟଣ ପୂଜା ସହିତ ହୋମଯଜ୍ଞ କରି ପ୍ରତିଷ୍ଠା ଦିବସ ପାଳନ କରାଯାଏ। ଆରମ୍ଭରୁ ପୂଜକ ଭାବେ ତାପସ କୁମାର ମିଶ୍ର କାର୍ଯ୍ୟନିର୍ବାହ କରି ଆସୁଛନ୍ତି। ଏହି ଦିବସରେ ମୁଖ୍ୟ ଅତିଥି ଭାବେ କଲେଜର ଉଦ୍ଧବ ମହାନ୍ତ, ପ୍ରେସିଡେଣ୍ଟ ଆନନ୍ଦ ଶେଖର ଦେଓ, ସେକ୍ରେଟାରୀ ସୁମିତ୍ର ନାୟକ, ପ୍ରିନ୍ସିପାଲ ଦମୟନ୍ତୀ ଷଣ୍ଢ ଏବଂ ପଞ୍ଚାନନ ଶେଖର ଦେଓ, ପରମେଶ୍ୱର ବରିହା, ଡିଲେଶ୍ୱର ନାୟକ, ହରିଶଙ୍କର ଶେଖର ଦେଓ, ଘନଶ୍ୟାମ ପଟେଲ, କାର୍ତ୍ତିକ ସିଂ, ଧବଳେଶ୍ୱର ସିଂ ଏବଂ ଛାତ୍ରଛାତ୍ରୀମାନେ କହିଛନ୍ତି। କଲେଜକୁ ପ୍ରାୟ 14 ବର୍ଷ ହେବ, କିନ୍ତୁ କିଛି ସରକାରୀ ସହାୟତା ମିଳୁନାହିଁ। କଲେଜରେ ପ୍ରାୟ 700ରୁ 800 ଛାତ୍ରଛାତ୍ରୀ ହେବେ, କିନ୍ତୁ ପର୍ଯ୍ୟାପ୍ତ ଶୌଚାଳୟଟିଏ ବି ନାହିଁ। ପ୍ରିନ୍ସିପାଲ ଦମୟନ୍ତୀଙ୍କ କହିବା ଅନୁସାରେ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ଦରମା ପ୍ରାୟ 5000ରୁ 6000 ଟଙ୍କା ମିଳୁଛି। ଶିକ୍ଷକ ଶିକ୍ଷୟିତ୍ରୀ ଗ୍ରାମରେ ଘର ଭଡ଼ା ଦେବେ କି ସେଇ ଦରମାରେ ତାଙ୍କ ଘର ଚଳାଇବେ କହିଛନ୍ତି। ଶିକ୍ଷକ ଶିକ୍ଷୟିତ୍ରୀମାନେ କହୁଛନ୍ତି, ସରକାରୀ ସହାୟତା କିଛି ନ ମିଳିଲେ ସେମାନେ ରାଜରାସ୍ତାରେ ଆନ୍ଦୋଳନ ବସିବେ। ସୁନ୍ଦରଗଡ଼ରୁ ନୟନ ଶେଖର ଦେଓଙ୍କ ରିପୋର୍ଟ, ଓଡ଼ିଆ ଭାସ୍କର। ଆମର 14 ବର୍ଷ ପୂର୍ବେ 2010 ମସିହା ଅଗଷ୍ଟ 2 ତାରିଖ ବିରବିରା ପ୍ରାଙ୍ଗଣରେ ଗୋଟେ ବିଦ୍ୟାଳୟ ଆରମ୍ଭ ହୋଇଥିଲା ଗାଁବାସୀଙ୍କର ପ୍ରଚେଷ୍ଟାରେ, ଯେଉଁଠିକି ଯେଉଁ ଅଞ୍ଚଳରେ ଗୋଟେ ଆଦିବାସୀ ଅଞ୍ଚଳ। ଏଇ ଆଦିବାସୀ ଅଞ୍ଚଳରେ ଦେଖୁଥିବେ ବହୁ ସଂଖ୍ୟାରେ ଛାତ୍ରଛାତ୍ରୀ ଅଧ୍ୟୟନ କରୁଛନ୍ତି। ଆମ ବିଦ୍ୟାଳୟରେ 256 ପିଲା ଗୋଟେ ଶ୍ରେଣୀରେ, ମାନେ ହାରାହାରି 500ରୁ ଉର୍ଦ୍ଧ୍ୱ ପିଲା, 550, 550ରୁ ଅର୍ଦ୍ଧ ପିଲା ଆମର ଏଠି ଅଧ୍ୟୟନ କରୁଛନ୍ତି। +3 ଅଛି, +2 ଅଛି। ମାନେ ବହୁତ ପ୍ରଚେଷ୍ଟାରେ ଗାଁ ଲୋକମାନେ ବହୁତ କଷ୍ଟରେ ବିଦ୍ୟାଳୟଟି ଆରମ୍ଭ କରିଥିଲେ। ଆଉ ଭଗବାନଙ୍କର ଆଶୀର୍ବାଦ ରହୁ ଯେ ଏମିତି ଏହି ବିଦ୍ୟାଳୟରେ ଶିକ୍ଷାର ପ୍ରସାର ପ୍ରଚାର ଲାଗି ରହୁ। ଆମେ ସେଇ ଚେଷ୍ଟାରେ ଆମର ଭଗବାନଙ୍କର ପ୍ରାର୍ଥନା ଆଉ ଆଶୀର୍ବାଦ ପାଇଁ ପ୍ରତ୍ୟେକ ବର୍ଷ ଏଇ ଆରମ୍ଭ ଦିବସଟିକୁ ସତ୍ୟନାରାୟଣ ଶ୍ରୀ ସତ୍ୟନାରାୟଣଙ୍କ ପୂଜାଙ୍କ ନାମ ନେଇ ଆରମ୍ଭ କରୁଛୁ। ଆମେ ସରକାରଙ୍କ ଠାରୁ ଅନୁଦାନ ପାଇଁ ଦୀର୍ଘ 19 ମସିହାରୁ ଲାଗିଛୁ। 16 ମସିହାରୁ ଆରମ୍ଭ ପ୍ରଚେଷ୍ଟା ଚାଲିଛି। ପ୍ରଶାସନ କ'ଣ କହୁଛନ୍ତି? 5 ବର୍ଷ, 5 ବର୍ଷରେ ଆମର ଅନୁଦାନ ହେଇଯିବା କଥା। 2010ରୁ 2016 ମଧ୍ୟରେ ଆମର ଅନୁଦାନ ପାଇଁ ଆସିଯିବା କଥା, କିନ୍ତୁ ସରକାରଙ୍କର ଉଦାସୀନ ମନୋଭାବ। ଆଦିବାସୀ ଅଞ୍ଚଳରେ ଥିବା 70% ଗର୍ଲସ ମାନେ ଅଛନ୍ତି ଏଠି, ଆଉ ପିଲାମାନେ ଅଛନ୍ତି, ଆଉ ଆଦିବାସୀ ପିଲାମାନେ ଅଛନ୍ତି। ତଥାପି ଆମେ ନିଜେ ସଂଘର୍ଷ ଲାଗି ରହିଛୁ। 9 ମାସ ଧରି ରାଜରାସ୍ତାରେ ଆମେ ଧାରଣାରେ ବସିଥିଲୁ। ଭୋକ ଉପାସରେ, ବର୍ଷା, ଏଇଭଳିଆ ବର୍ଷାରେ ଆମେ 9 ମାସ ଧାରଣାରେ ବସିଲୁ, କିନ୍ତୁ ସରକାର ଆମକୁ ସେ ସମୟରେ ନଦେଲେ। ଏବେ ପୁଣି ଆଉ ନୂଆ ସରକାର ଆସିଛନ୍ତି, ତାଙ୍କ ପାଖରେ ବି, ମୁଖ୍ୟମନ୍ତ୍ରୀଙ୍କ ପାଖରେ ବି ଆମେ ଅନୁଦାନ ଧରିକି ଯାଇଛୁ। ଆମ ପାଖରେ ଛାତ୍ରାବାସ ନାହିଁ, ଆମ ପାଖରେ ପାଣି ସୁବିଧା ନାହିଁ, ଆମ ପାଖରେ ଜମି ନାହିଁ, ଆମ ପାଖରେ ଅନେକ ଅସୁବିଧା ରହିଛି। ଯଦି ଦେଖୁଛନ୍ତି ଯଦି ଛାତ୍ର ନଦେଲେ ଆମର ଆପଣ ଧାରଣା ବସିବେ? ଆମେ ପୁଣି ଥରେ ଧାରଣାରେ ବସିବୁ। ଏଥରକ ଆମେ ସମସ୍ତେ ଅଭିଭାବକ, ଗାଁବାସୀ ଏବଂ ଶିକ୍ଷକ ସମାଜ ସମସ୍ତେ ଯାଇକି ରାଜରାସ୍ତାରେ ଆମେ ଓହ୍ଲାଇବୁ। ଆଉ ଯେ ପର୍ଯ୍ୟନ୍ତ ଆମ ପିଲାମାନଙ୍କର ସମସ୍ତ ଶିକ୍ଷା ବ୍ୟବସ୍ଥା ନ ମିଳୁଛି, ସମସ୍ତ ଶିକ୍ଷାର ସୁବିଧା ନ ମିଳୁଛି, ସେ ପର୍ଯ୍ୟନ୍ତ ଆମେ ଆନ୍ଦୋଳନରେ ଉଠିବୁ। ବହୁତ କଷ୍ଟ। ଆପଣମାନେ ଦେଖିପାରିଥିବେ, ଯୋଉଠି ଟଙ୍କାଟେ ଅନୁଦାନ ନଥିଲା, ସେଇ ଟଙ୍କାଟେ ଏକ ଅନ୍ୟ ଗରିବ ଲୋକଙ୍କ ଠାରୁ ବି, ମାନେ ମିସ୍ତ୍ରୀ, ଏଇଠି ଯେଉଁ ମିସ୍ତ୍ରୀ ମାନେ କାମ କରୁଥିଲେ, ଯେଉଁ କୁଲି ମଜୁରୀ କାମ କରୁଥିଲେ, ସେମାନେ ବି ତାଙ୍କର ପାଉଣା ନେଉଥିଲେ। ତାଙ୍କର ଯୋଗଦାନ ଦେଇକି ସେମାନେ ଏଇଠି କଲେଜଟାକୁ ଠିଆ କରିଛନ୍ତି। ଦୁଇଟା ବଖରା, ତିନିଟା ବଖରା ଆମେ ଚଲେଇଛୁ। ଏବେ ବି ଆମ ପିଲାମାନଙ୍କ ଅଭିଭାବକଙ୍କର ଏବଂ ଆମର କମିଟି, ପରିଚାଳନା କମିଟି, ଗ୍ରାମବାସୀଙ୍କର ଯୋଗଦାନ ଏବେ ବି ରହିଛି। ବହୁତ ଦୁଃଖ କଷ୍ଟରେ ଆମେ ଚଳୁଛୁ। ଏମିତିକି ଆମ ଶିକ୍ଷକ ସମାଜକୁ ଦରମା ବହୁତ କମ୍ ମିଳୁଛି। 5000ରୁ 4000 ଭିତରେ ଆମର ଦରମାରେ ଆମେ ଚାଲିଛୁ। ଆଉ ସେଇଥିରେ ଆମର ପୂର୍ଣ୍ଣ ସହଯୋଗ ରହିଛି ବୋଲିକି ବିଦ୍ୟାଳୟଟି ତିଷ୍ଠି ରହିଛି ଆଉ ଶିକ୍ଷା ବହୁତ ସୁଚାରୁ ରୂପେ ଚାଲିଛି। କିନ୍ତୁ ଗ୍ରାମବାସୀ ଆପଣଙ୍କୁ ସପୋର୍ଟ କରୁଛନ୍ତି? ଗ୍ରାମବାସୀଙ୍କର ବହୁତ ସହଯୋଗ ରହିଛି। ଲେକିନ ପ୍ରଶାସନ ଆପଣଙ୍କୁ ସପୋର୍ଟ କରୁନାହାନ୍ତି? ପ୍ରଶାସନର କୌଣସି ପ୍ରକାର ସହଯୋଗ ଆମକୁ ମିଳୁନି, ଅଣଦେଖା କରୁଛନ୍ତି। ଆମେ ବହୁତ ଥର କହିଲା ପରେ ବି ଶିକ୍ଷା ଏଇ ଅଞ୍ଚଳରେ ପାଞ୍ଚ ସାତଟି ଗ୍ରାମରେ ମଧ୍ୟରେ ବିଦ୍ୟାଳୟଟି ନଥିଲା। ଏଇଠିକାର ପିଲାମାନେ କଲେଜ ପାଠ, ମେଟ୍ରିକ ପରେ ପରେ କଲେଜ ପାଠ ପଢ଼ି ପାରୁନଥିଲେ। ଏବେ ଦେଖୁଥିବ, ବହୁ ସଂଖ୍ୟାରେ ଆମ ପିଲାମାନେ ଏଇଠି ପାଠ ପଢ଼ିକି ବଡ଼ ମଣିଷ ହେଇପାରୁଛନ୍ତି। ଆପଣଙ୍କ କଲେଜ